ଭାରତର ଆୟତନ କେତେ? ଭାରତର ଆୟତନ 32,87,263 ବର୍ଗ କିଲୋମିଟର। ଭାରତର ମୋଟ ଜନସଂଖ୍ୟା କେତେ? ଭାରତର ମୋଟ ଜନସଂଖ୍ୟା ହେଲା 1.27 ବିଲିୟନ। ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଉତ୍ତର ସୁପ୍ରିମ କୋର୍ଟ। ଆମ ଦେଶରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସର୍ବମାନ୍ୟ ଅଟେ। ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ? ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଭାରତର ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ଭାବେ ଶହୀଦ ହୋଇଥିଲେ। ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା? ଉତ୍ତର 1950 ମସିହାରେ ସମ୍ବିଧାନ ରଚନା ଶେଷ ହୋଇଥିଲା। ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? 1950 ମସିହାରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଉତ୍ତର 1951 ମସିହାରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତର ବୃହତ୍ତମ ବ୍ୟାଙ୍କ ଅଟେ। କାହାକୁ ଭାରତର ସୂଚୀପତ୍ର କୁହାଯାଏ? ଉତ୍ତର ହିମାଳୟ। ହିମାଳୟକୁ ଭାରତର ସୂଚୀପତ୍ର ବୋଲି କୁହାଯାଏ। କାହାକୁ ଭାରତର ଦ୍ୱାର ବୋଲି କୁହାଯାଏ? ଉତ୍ତର ମୁମ୍ବାଇ। ମୁମ୍ବାଇକୁ ଭାରତର ଦ୍ୱାର ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଲୋକସଂଖ୍ୟା ଭାରତରେ ସର୍ବାଧିକ। କେଉଁ ନଗରୀକୁ ଭାରତର ପ୍ରସାଦମୟୀ ନଗରୀ ବୋଲି କୁହାଯାଏ? କୋଲକାତା। କୋଲକାତାକୁ ଭାରତର ପ୍ରସାଦମୟୀ ନଗରୀ ବୋଲି କୁହାଯାଏ। ଭାରତଠାରୁ ପାକିସ୍ତାନ କେବେ ଅଲଗା ହେଲା? 1947 ମସିହା ଅଗଷ୍ଟ ମାସ 14ରେ ଭାରତଠାରୁ ପାକିସ୍ତାନ ଅଲଗା ହୋଇଥିଲା।